ସୀତାରାମ। ସଙ୍କଟ କାଟେ ମିଟି ସର୍ବ ପୀରା, ଯୋ ସୁମିରଉ ହନୁମାନ ବଲବୀରା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ମଙ୍ଗଳବାର। ଏଇ ମଙ୍ଗଳବାର ଗ୍ରହ ଜଗତର ଯେଉଁ ଆମର 7ଟି ଗ୍ରହ ରହିଛନ୍ତି, 9ଟି ଗ୍ରହକୁ ତ ଆମ ଆପଣମାନଙ୍କୁ କହିଛି, 2ଟି ଗ୍ରହଙ୍କୁ କୌଣସି ବାର ଦିଆଯାଇ ନାହିଁ। ତେଣୁ ଯେଉଁ 7ଟି ଗ୍ରହଙ୍କ ଅନୁସାରେ ନାମକରଣ କରାଯାଇଛି ବାର ଗୁଡ଼ିକ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରର ଆଧିପତି ଗ୍ରହ ହେଉଛନ୍ତି ମଙ୍ଗଳଦେବ ଏବଂ ମଙ୍ଗଳଦେବଙ୍କର ଇଷ୍ଟ ହେଉଛନ୍ତି ବାବା ବଜରଙ୍ଗବାଲି। ଆଜି ଆପଣମାନଙ୍କୁ ମଙ୍ଗଳଙ୍କ ବାବଦରେ ମୁଁ କିଛି କହିବି। ଆପଣ ମଙ୍ଗଳଙ୍କର କାରକ କ'ଣ ସବୁ ଆଗ ଜାଣି ରଖନ୍ତୁ। ମଙ୍ଗଳ ହେଉଛନ୍ତି, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ମଙ୍ଗଳ ଯଦି ମଙ୍ଗଳ ହେଲେ, ତାହେଲେ ଆପଣମାନଙ୍କର ସର୍ବମଙ୍ଗଳ। କିନ୍ତୁ ଜାତକରେ ଯଦି ଅମଙ୍ଗଳ ହେଲେ, ତାହେଲେ ମଙ୍ଗଳ ମଙ୍ଗଳ ହେଲେ ପୁରା ମଙ୍ଗଳ, ଯଦି ମଙ୍ଗଳ ଅମଙ୍ଗଳ ହୁଅନ୍ତି, ତାହେଲେ ପୁରା ଅମଙ୍ଗଳ। ମଙ୍ଗଳ ହେଉଛନ୍ତି ଦଙ୍ଗଲର କାରକ। ମଙ୍ଗଲ ଦଙ୍ଗଲ, ଦଙ୍ଗଲ ମାନେ ଯୁଦ୍ଧ, ଯୁଦ୍ଧର କାରକ। ତେଣୁ ଆପଣମାନେ ଜାଣି ରଖନ୍ତୁ ମଙ୍ଗଳର କାରକ କ'ଣ କ'ଣ। ମଙ୍ଗଳ ହେଉଛନ୍ତି ପ୍ରଥମ ଭାତୃର କାରକ। ମଙ୍ଗଳ ହେଉଛନ୍ତି ଜେଗାବାଡ଼ିର କାରକ। ମଙ୍ଗଳ ହେଉଛନ୍ତି ଲଢ଼େଇ ଝଗଡ଼ାର କାରକ। ମଙ୍ଗଳ ହେଉଛନ୍ତି ରକ୍ତର କାରକ। ମଙ୍ଗଳ ହେଉଛନ୍ତି ସଂଘର୍ଷର କାରକ। ମଙ୍ଗଳ ହେଉଛନ୍ତି ସେନାପତି। ମଙ୍ଗଳଙ୍କୁ ପୋଲିସ ଡିପାର୍ଟମେଣ୍ଟ, ଆର୍ମି ଡିପାର୍ଟମେଣ୍ଟ ଏବଂ ମଙ୍ଗଳ ମଧ୍ୟ ଋଣର କାରକ। ତେଣୁ ମଙ୍ଗଳ ଯଦି ପଜିଟିଭ୍ ରହିଲେ ପଜିଟିଭ୍ ଫଳ ଦେବେ, ମଙ୍ଗଳ ଯଦି ନେଗେଟିଭ୍ ରହିଲେ ନେଗେଟିଭ୍ ଫଳ ଦେବେ। ତେଣୁ ଆପଣମାନଙ୍କ ଜାତକରେ ମଙ୍ଗଳ କେଉଁ କଣ୍ଡିସନରେ ଅଛି, ଆପଣମାନେ ବିଚାର କରନ୍ତୁ। ଯଦି ମଙ୍ଗଳ ଆପଣଙ୍କ ଜାତକରେ, ଯେମିତି ଉଦାହରଣ ମୁଁ ଦେଉଛି, ଗୋଟେ ଛୁରୀ, ଛୁରୀର 2ଟି ରୋଲ୍ ଅଛି। ଏଇ ଛୁରୀ ଯଦି ଗୋଟେ ଡକ୍ଟର ହାତରେ ପଡ଼ୁଛି, ତାହେଲେ ଗୋଟିଏ ଜୀବନକୁ ସେ ରକ୍ଷା କରୁଛି। ଏଇ ଛୁରୀ ଯଦି କୌଣସି ଖୁନି ହାତରେ ପଡ଼ୁଛି, ତାହେଲେ ସେ ଏକ ଜୀବନ ନେଉଛି। ତେଣୁ ମଙ୍ଗଳକୁ ଆପଣ ଭାବନ୍ତୁ। ମଙ୍ଗଳ ଯଦି ନେଗେଟିଭ୍ ରୁହେ, ତାହେଲେ ଆପଣଙ୍କୁ ମାନ ସମ୍ମାନ ଆପଣମାନଙ୍କର ଯିବ, ମ୍ୟାରେଜ୍ ଲାଇଫ୍ ଖରାପ ହେବ, ଆପଣ ଯେକୌଣସି କାମ କରିବେ ସେ କାମ ଅଧା ହେଇଯିବ ଏବଂ ଆପଣଙ୍କୁ ସବୁବେଳେ ରାଗି ସ୍ୱଭାବର କରେଇବ। ଛୋଟ ଛୋଟ କଥାରେ ରାଗିଯିବା, ସର୍ଟ ଟେମ୍ପର ହେଇଯିବା, ମୁଣ୍ଡ ସବୁବେଳେ ବିଚଳିତ ରହିବା, ପରିବାରରେ ଅଶାନ୍ତି କରେଇବା, ଋଣ କର୍ଜ ବଢ଼ିବା, ଇଏ ହେଉଛି ନେଗେଟିଭ୍ ମଙ୍ଗଳର କାମ। ତେଣୁ ପଜିଟିଭ୍ ମଙ୍ଗଳର କାମ କ'ଣ ହେଲା? ପଜିଟିଭ୍ ମଙ୍ଗଳ ହେଲା ଆପଣମାନଙ୍କୁ ସାହସ ଦେବା, ମାନ ସମ୍ମାନ ପ୍ରତିଷ୍ଠା ଦେବା, ସରକାରଙ୍କ ଉଚ୍ଚ ପଦସ୍ଥ ଅଫିସର ବା ଫାୟାର ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ଏସବୁ ଜାଗାରେ ଆପଣଙ୍କୁ ନିଯୁକ୍ତି ଦେବା ଏବଂ ଆପଣ ଜଣ ଆପଣଙ୍କ ପାଖରେ ଦକ୍ଷତା ଏବଂ ଲିଡ଼ିଂ ନେବାର କାପାସିଟି ବହୁତ ଥାଏ। ତେଣୁ ଆପଣ ହଜାର ହଜାର ଲୋକଙ୍କ ଭିତରେ ଆପଣଙ୍କୁ ସମ୍ମାନିତ କରାଯିବ ଏବଂ ଆପଣ ଦେଶ ପାଇଁ ଜୀବନ ଦେବେ, ଦେଶର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବେ। ମଙ୍ଗଳର ପଜିଟିଭ୍ ମଙ୍ଗଳର ଏସବୁ କାମ। ତେଣୁ ମଙ୍ଗଳ ସାଧାରଣତଃ ମ୍ୟାରେଜ୍ ପରେ ମଙ୍ଗଳ ବେଶୀ ଆକ୍ଟିଭିଟି ହେଇଯାଏ। ମଙ୍ଗଳ ଆପଣଙ୍କୁ ମୁଁ କହିଛି, ମଙ୍ଗଳ ହେଉଛି ବ୍ଲଡ଼ର କାରକ। ତେଣୁ ମଙ୍ଗଳ ଯେତେବେଳେ ବିବାହ ସରିବ, ପ୍ରଥମ କାରଣ ହେଉଛି ଆପଣ ଯେତେବେଳେ ମ୍ୟାରେଜ୍ କରିବେ, ସାଇନ୍ସ ସହିତ ଏ କେଉଁଭଳି ଭାବରେ ଜଡ଼ିତ ଆପଣ ଦେଖନ୍ତୁ। ଆମେ ସାଧାରଣତଃ ଜାତକ ଦେଖିଲା ବେଳେ ମଙ୍ଗଳ ଦୋଷ ଉପରେ ଗୁରୁତ୍ୱ ଦେଉ। ତେଣୁ ସେହିଭଳି ସାଇନ୍ସ ମଧ୍ୟ କହୁଛି, ଆପଣ ଯେତେବେଳେ ମ୍ୟାରେଜ୍ କରୁଛନ୍ତି, ବ୍ଲଡ଼ ଟେଷ୍ଟ କରିକିରି କରନ୍ତୁ। ତେଣୁ ଆପଣ ଯେତେବେଳେ ମ୍ୟାରେଜ୍ କରୁଛନ୍ତି, ବ୍ଲଡ଼ ଟେଷ୍ଟ କରିବା ସହିତ ଆପଣ ଜାତକକୁ ମଧ୍ୟ ମେଳକ କରନ୍ତୁ, ଆପଣ ସ୍ପଷ୍ଟ ଜାଣିପାରିବେ। ତେଣୁ ଯଦି ମଙ୍ଗଳ ନେଗେଟିଭ୍ ଥାଏ, ତାହେଲେ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଖରାପ ହୁଏ। ମ୍ୟାରେଜ୍ ଯେ ପର୍ଯ୍ୟନ୍ତ ଆପଣ ଦୁଇଟି ଶରୀର ଏକ ନ ହେଇଛି, ଶାରୀରିକ ସମ୍ପର୍କ ନ ହେଇଛି, ମଙ୍ଗଳ କୁପ୍ରଭାବ ଆସିବ ନାହିଁ। ମଙ୍ଗଳ ଯଦି ନେଗେଟିଭ୍ ଥାଏ, ତାହେଲେ ମ୍ୟାରେଜ୍ ପରେ ଦାମ୍ପତ୍ୟ ଜୀବନ ଖରାପ କରିଦିଏ। ଶାରୀରିକ ସମ୍ପର୍କ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଅଟୋମେଟିକ୍ ଖରାପ ହେଇଯିବ। ତେଣୁ ମୁଁ ଆଜି ଆପଣଙ୍କୁ ଏକ ଛୋଟ ପ୍ରତିକାରଟି ଦେଉଛି, ଯାହାଫଳରେ ଆପଣମାନେ ଯଦି ନେଗେଟିଭ୍ ହେଉଥାଏ ମଙ୍ଗଳ, ତାହେଲେ ଆପଣ ଏ ପ୍ରତିକାର କରି ଆପଣ ମ୍ୟାରେଜ୍ ଲାଇଫ୍କୁ ସୁଧାରି ଦେବେ। ଆପଣ ଗୋଟେ କଥା କରିବେ, ପ୍ରତ୍ୟେକ ମଙ୍ଗଳବାର ଦିନ ଉଭୟ ସ୍ୱାମୀ ସ୍ତ୍ରୀ 7 ଗୋଟି ପାନପତ୍ର ଆଣିବେ। 7 ଗୋଟି ପାନପତ୍ରରେ ରକ୍ତ ଚନ୍ଦନ ଘୋରି ତା ଦେହରେ ଶ୍ରୀରାମ ଲେଖି ନାଲି ସୂତାରେ ତାକୁ ଡେମ୍ଫକୁ ଡେମ୍ଫ ଗୁନ୍ଥି ଆପଣ ବାବା ବଜରଙ୍ଗ ବାଲିଙ୍କୁ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦୈନନ୍ଦିନ ହନୁମାନ ଚାଳିଶା ଉଭୟ ସ୍ୱାମୀ ସ୍ତ୍ରୀ ପାଠ କରନ୍ତୁ। ଦେଖିବେ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ସଜାଡ଼ି ହେଇଯିବ। ଆପଣମାନଙ୍କୁ ଯେଉଁ ମାନ ସମ୍ମାନ ଆପଣଙ୍କର ଯାଉଥିଲା ବା ଆପଣ ଅପମାନିତ ହେଉଥିଲେ ବାରମ୍ବାର, ଆପଣମାନଙ୍କ ଅଟୋମେଟିକ୍ ଆପଣଙ୍କ ଲାଇଫ୍ରେ ପରିବର୍ତ୍ତନ ଆସିବ। ରହିଲି, ନମସ୍କାର। ଯଦି ଅଧିକ ଆପଣମାନେ ଜାଣିବାକୁ ଚାହାନ୍ତି, ତାହେଲେ ମୋ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ହେଉ। ବାବା ବଜରଙ୍ଗବାଲି ଆପଣମାନଙ୍କୁ ଆପଣମାନ ତାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ମୋତେ ମେସେଜ୍ କରନ୍ତୁ, ମୋତେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ କରନ୍ତୁ। ମୋତେ ଫଲୋ କରନ୍ତୁ। ରହିଲି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।